ଜମିଜମା ଗଣ୍ଡଗୋଳ ନେଇ ଗ୍ରାମବାସୀଙ୍କ ଆକ୍ରୋଶରେ ଶିକାର ହେଲେ ପୋଲିସ ଟିମ୍। ଜମିଜମା ଗଣ୍ଡଗୋଳକୁ ନେଇ ପୋଲିସ ଉପରକୁ ଟେକା ପଥର ମାଡ଼ ଫଳରେ ପୋଲିସ ଏସ୍ଡିପିଓଙ୍କ ମୁଣ୍ଡ ଫାଟିବା ସହ ଆଇଆଇସିଙ୍କ ହାତ ଭାଙ୍ଗିଲା ଓ ଜଣେ ମହିଳା ଏଏସ୍ଆଇ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ବେଲପାଳ ଗାଁରେ। ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଙ୍କ ଜମିକୁ ନେଇ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବାରୁ ଦୁଇ ଭାଇଙ୍କୁ ଗିରଫ କରିବା ଦାବିରେ ବେଲପାଳ ଛକରେ ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସ ସନ୍ଧ୍ୟା ସୁଦ୍ଧା ନ ପହଞ୍ଚିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ସନ୍ଧ୍ୟା ସମୟରେ ବେତନଟି ଏସ୍ଡିପିଓ ସୁଦର୍ଶନ ଦାସ ଏବଂ ବଡ଼ସାହି ଆଇଆଇସି ଓ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମାତ୍ର କିଛି ଲୋକ ହଠାତ୍ ପୋଲିସ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣରେ ବେତନଟି ଏସ୍ଡିପିଓ ସୁଦର୍ଶନ ଦାସଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସି ଉମାଶଙ୍କର ନାୟକଙ୍କ ହାତ ଭାଙ୍ଗିଥିବା ସହ ଜଣେ ମହିଳା ଏଏସ୍ଆଇ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ବଡ଼ସାହି ଡାକ୍ତରଖାନାରେ ଚିକିତ୍ସିତ ନିମନ୍ତେ ଭର୍ତ୍ତି କରାଯାଇଥିଲା। ତେବେ ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, କେଏମ୍ ଲାଇଭ୍ ନ୍ୟୁଜ୍।